କଂଗ୍ରେସ ଫର୍ମୁଲା ଆପଣେଇବ ବିଜେପି। ଅପରାଜିତାଙ୍କ କ୍ୟାମ୍ପ ଏବେଠୁ ଖୁସି। 2024 ସାଧାରଣ ନିର୍ବାଚନକୁ ବର୍ଷେରୁ କମ୍ ସମୟ ବାକି ଅଛି, କିନ୍ତୁ ଓଡ଼ିଶାରେ ରାଜନୈତିକ ଉଷ୍ଣତା ଏବେଠାରୁ ବାରି ହୋଇପଡ଼ିଲାଣି। ଝାରସୁଗୁଡ଼ା ଉପନିର୍ବାଚନରୁ ଏହି ରାଜନୈତିକ ତାତି ଆରମ୍ଭ ହୋଇଥିବା ବେଳେ ଆସନ୍ତା ବର୍ଷ ମେ ମାସ ଯାଏ ଏହାର ପ୍ରଭାବ ଜାରି ରହିବ। ଆଗାମୀ 2024 ଲଢ଼େଇ ପାଇଁ ଏବେଠୁ କିନ୍ତୁ ସମରସଜ୍ଜା ଆରମ୍ଭ ହୋଇଗଲାଣି। ବିଜେଡି ଆଗୁଆ ରଣନୀତି ପ୍ରସ୍ତୁତ କରି ଶକ୍ତି ଜୁଟାଉଥିଲେ ମଧ୍ୟ କଂଗ୍ରେସ ପ୍ରଚାର କମିଟି ମୁଖ୍ୟଙ୍କ ନାଁ ଘୋଷଣା କରି 2024 ଲଢ଼େଇ ପାଇଁ ଦୁଇ ପାଦ ଆଗରେ ରହିଛି। ଆଉ ଏବେ କଂଗ୍ରେସ ଫର୍ମୁଲାରେ ଆଗକୁ ବଢ଼ିବାକୁ ବିଜେପି ପକ୍ଷରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଥିବା ଚର୍ଚ୍ଚା ହେଉଛି। ଅର୍ଥାତ୍ କଂଗ୍ରେସ ଭଳି ବିଜେପି ମଧ୍ୟ ଖୁବ୍ ଶୀଘ୍ର 2024 ନିର୍ବାଚନ ପାଇଁ ପ୍ରଚାର କମିଟି ମୁଖ୍ୟଙ୍କ ନାଁ ଘୋଷଣା କରିବାକୁ ସଜବାଜ ହେଉଥିବା ଶୁଣିବାକୁ ମିଳୁଛି। କିନ୍ତୁ ଓଡ଼ିଶାରେ ବିଜେପିର ପ୍ରଚାର କମିଟି ମୁଖ୍ୟ କିଏ ହେବ, ତାହାକୁ ନେଇ ସବୁଠୁ ଚର୍ଚ୍ଚା। କାରଣ ପ୍ରଚାର କମିଟିର ମୁଖ୍ୟ ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀ ପାଇବାକୁ ଅନେକ ନେତା ଗୋଡ଼ କାଢ଼ି ବସିଛନ୍ତି। ଯେଉଁ ତାଲିକାରେ ଅପରାଜିତା, ଧର୍ମେନ୍ଦ୍ର, ବୈଜୟନ୍ତ, ସମ୍ବିତଙ୍କ ଭଳି ବଡ଼ ନାଁକୁ ନେଇ ଚର୍ଚ୍ଚା ହେଉଛି। କିନ୍ତୁ ଏହି ରେସ୍ରେ ଅପରାଜିତାଙ୍କ କ୍ୟାମ୍ପ ଆଗରେ ରହିଥିବା ଶୁଣିବାକୁ ମିଳୁଛି। ଭୁବନେଶ୍ୱର ସାଂସଦ ଅପରାଜିତାଙ୍କ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ସେ ଦିଗକୁ ଇଙ୍ଗିତ କରୁଥିବା ନେଇ ଚର୍ଚ୍ଚା ହେଉଛି। ଏବେ ଅପରାଜିତା କେବଳ ଭୁବନେଶ୍ୱରରେ ରହୁନାହାନ୍ତି, ବରଂ ଓଡ଼ିଶାର ବିଭିନ୍ନ ଜିଲ୍ଲା ପର୍ଯ୍ୟାୟକ୍ରମେ ବୁଲିବା ଆରମ୍ଭ କରିଛନ୍ତି। ଅପରାଜିତାଙ୍କ ଏଭଳି ଜିଲ୍ଲା ଗସ୍ତ ଦଳର ସଂଗଠନକୁ ସୁଦୃଢ଼ କରିବାକୁ କୁହାଯାଉଥିଲେ ମଧ୍ୟ ବାସ୍ତବରେ ଏଭଳି ଗସ୍ତ ଜରିଆରେ ଅପରାଜିତାଙ୍କ ଇମେଜ୍ ତିଆରି କରିବାରେ ବିଜେପିର ଏକ ଗୋଷ୍ଠୀ ଲାଗିଥିବା ଚର୍ଚ୍ଚା ହେଉଛି। ଆଉ ଏଥିରେ ଦଳର ସଭାପତି ମନମୋହନ ସାମଲଙ୍କ ଖୋଲା ସମର୍ଥନ ରହିଥିବା ଶୁଣିବାକୁ ମିଳୁଛି। ମନମୋହନ ଦଳର ମୁଖିଆ ହେବା ପୂର୍ବରୁ ମଧ୍ୟ ଅପରାଜିତା ଜିଲ୍ଲା ଗସ୍ତ କରୁଥିଲେ, କିନ୍ତୁ ସେତେବେଳେ ଦଳୀୟ ନେତା ଓ କର୍ମୀ ଅପରାଜିତାଙ୍କ ଠାରୁ ଦୂର ଛଡ଼ା ଦେଉଥିଲେ। କିନ୍ତୁ ଏବେ ଅପରାଜିତାଙ୍କ କାର୍ଯ୍ୟକ୍ରମ ଶୁଣିବା ମାତ୍ରେ ଦଳର ଫ୍ରଣ୍ଟ ରୋରେ କିଏ ରହିବ, ତାହାକୁ ନେଇ ଦଳୀୟ କର୍ମୀ ଓ ସ୍ଥାନୀୟ ନେତାଙ୍କ ମଧ୍ୟରେ ପ୍ରତିଯୋଗିତା ଚାଲିଛି। କିଛି ଏଭଳି ଢଙ୍ଗରେ ଅପରାଜିତା ବିଜେପି ରାଜନୀତିରେ ନିଜର ପତିଆରା ବଢ଼ାଉଥିବା ଚର୍ଚ୍ଚା ହେଉଛି, ଯାହା ବିଜେପି ରାଜନୀତିକୁ ବେଶ ରୋଚକ କରିଛି। ଅନ୍ୟପଟେ ବୈଜୟନ୍ତ ଓ ସମ୍ବିତ କେବଳ ନିଜ ନିର୍ବାଚନ ମଣ୍ଡଳୀ ଭିତରେ ନିଜକୁ ସୀମିତ ରଖିଛନ୍ତି। ତେବେ ଧର୍ମେନ୍ଦ୍ର ଲଗାତାର ବିଭିନ୍ନ ଜିଲ୍ଲା ଗସ୍ତ କରୁଥିଲେ ମଧ୍ୟ ସମ୍ବଲପୁର ଓ ଢେଙ୍କାନାଳ ନିର୍ବାଚନ ମଣ୍ଡଳୀକୁ ଅଧିକ ଫୋକସ୍ କରୁଛନ୍ତି ବୋଲି କୁହାଯାଉଛି। ଯେଉଁ ମୌକାରେ ଓଡ଼ିଶାର ଅଧିକାଂଶ ଜିଲ୍ଲା ପରିକ୍ରମା କରିବାକୁ କାଳେ ଅପରାଜିତା ପ୍ରସ୍ତୁତି ଶେଷ କରିଥିବା ଶୁଣିବାକୁ ମିଳୁଛି। ଦଳର ମୁଖିଆ ମନମୋହନଙ୍କୁ ସାଥୀ କରି ଏହି ଅପରାଜିତା ଏଭଳି ଗୋଟି ଚାଳନା କରୁଥିବା ଚର୍ଚ୍ଚା ହେଉଛି। କାରଣ ମନମୋହନଙ୍କ କ୍ୟାମ୍ପ ଧର୍ମେନ୍ଦ୍ରଙ୍କ କ୍ୟାମ୍ପକୁ ସେଭଳି ଗୁରୁତ୍ୱ ଦେଉନଥିବା ନେଇ ରାଜନୈତିକ ମହଲରେ ଚର୍ଚ୍ଚା କିଛି କମ୍ ନୁହେଁ। ଏଭଳି ସ୍ଥଳେ ଏହାର ପୁରା ଫାଇଦା ଉଠାଇବା ଲକ୍ଷ୍ୟରେ ରହିଛି ଅପରାଜିତାଙ୍କ କ୍ୟାମ୍ପ। ଏବେ ସମୟ ଭଲ ଯାଇଛି, ତେଣୁ ଅପରାଜିତାଙ୍କ କ୍ୟାମ୍ପ ପ୍ରଚାର କମିଟି ମୁଖ୍ୟ ପଦ ପାଇଁ ଏବେଠାରୁ ଦିଲ୍ଲୀରେ ଲବି ଆରମ୍ଭ କରିଥିବା ଶୁଣିବାକୁ ମିଳିଛି। ଦିଲ୍ଲୀରୁ ମଧ୍ୟ କାଳେ ଏ ନେଇ ଗ୍ରୀନ୍ ସିଗ୍ନାଲ ମିଳିଥିବା ଚର୍ଚ୍ଚା ହେଉଛି।